ଖାଉ ଏଇ ଗାଡ଼ିର ପିଲା ବୋଲି ନା ନା ମଦ ନୁହଁ ତାର ଦେଖ ହାର୍ଟବିଟ୍ ଚାଲୁଛି କି ନାଇଁ ଦେଖ ତା ହାର୍ଟବିଟ୍ଟାକୁ ଦେଖ ହଁ ପେଟ ଟିକେ ଦାବ ତା ନିଶ୍ୱାସ ପେଟ ନୁହଁ ଛାତି ଛାତି ଟିକେ ଚାପ ନାଇଁ ଛାତି ଟିକେ ଚାପ ହଁ ଟିକେ ପଞ୍ଚ କର ରହିଥା ଟିକେ ପଞ୍ଚ କର ହଁ ମଣିଷଟା ନୁହଁ ନା ଆଉ ସେଇଟାକୁ ଦେଖିବ ନା ଆଉ ହଁ ହଁ ଚାଲୁଛି ଚାଲୁଛି ସେନ୍ସ ଗ୍ୟାସ୍ ଫ୍ୟାସ୍ ବଢି ଯାଇଛି ମଦ ଫଦ ପିଇକି ହଉ ପୋଲିସ କି ଫୋନ କର ସେ ତାକୁ ଅନେଇଲା ଟିକେ ଟିପ ମାଇଲୁ ତାକୁ କହ ତାର ମୋବାଇଲଟା ଟିକେ ଖୋଲୁ ମୋବାଇଲଟା ଖୋଲିଲେ ଆମେ ଡାକିଦେବୁ ତାକୁ ଉଠଉଛ କାଇଁ ସେ ବସିପାରିବ କି ହଁ ଜଣା ପଡୁଛି ଗନ୍ଧ ହଉଛି ନା ଶୋଇପକା ତା ଟିକେ ଶୋଇପଡୁ ପାଣି ଜମା ଢାଳ ତା ଟିକେ ଏତେ ନିଦ ଭାଙ୍ଗୁ ଶୋଇଥାଉ ଦେଖିଆ ତା ମୋବାଇଲ ତ ନାହିଁ ଆମେ ତ ଜାଣିନୁ ତା ଗାଡି ନମ୍ବର ଥାନାକୁ ଫୋନ କରୁନୁ ଥାନା ବାଲା ଆସିଲେ ପରା ସେ ତାକୁ ତାର ଖବର ଖୋଜ ପାଇଯିବେ ଆଉ ଥାନାକୁ ଫୋନ କର ହଁ ଆମ୍ବୁଲାନ୍ସ ବି ଆସୁ ଆହୁରି ବଢିଆ କଲ ତା ଘର ଲୋକଙ୍କୁ ଡ୍ୟୁଟି ବାଲା ପଡିଗଲା ଗାଡିରୁ ନା କଣ କହିଲି ବା ମୁଁ ଦେଖିଲି ରଘୁ ନାଇଁ ସେ ଟିକେ ତାର ନିଶା କିଛି ନାହିଁ ନିଶା ଟିକେ ଛାଡ଼ି ଦିଅ ଟିକେ ଶୋଉ ତାକୁ ଟିକେ ଭଲ ଲାଗିବ ହଁ